ବାହୁ ତାର ଦେଇଛି ମେଲି। ଗୋଟିଏ ଭକତ, ଗୋଟିଏ ଜଗାର, ପାଇଯିବେ ଏଠି ଦିବ୍ୟ ଦରଶ। କିଏ ନାଚେ ଏଠି, କିଏ ହାଇ ଗାଇଜ, ଜୟ ଜଗନ୍ନାଥ। Welcome to our channel. ମୁଁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କାହିଁକି ଶ୍ରୀ ଜଗନ୍ନାଥଙ୍କ ମୁଣ୍ଡରେ ପହଣ୍ଡି ସମୟରେ ତାହିଆ ରହିଲା ନାହିଁ। ରଥଯାତ୍ରା 2026ର ଏହି ଏକ ଘଟଣାକୁ ଆମେ ନେଇକି ଆସିଛୁ। ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ ଏହାର ରହସ୍ୟ କ'ଣ ରହିଥିଲା। ଆସନ୍ତୁ ଜାଣିବା ଏହାର ରହସ୍ୟ କ'ଣ ଅଟେ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଦେବାଶିଷ ସାହୁ ଅଫିସିଆଲ। ଆଜି ଆମେ ଏକ ଏମିତି ବିଷୟ ଉପରେ କଥା ହେବୁ, ଯାହା 2026 ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଥିଲା। ସେଇ ପ୍ରଶ୍ନ ହେଉଛି, କାହିଁକି ଶ୍ରୀ ଜଗନ୍ନାଥଙ୍କ ମୁଣ୍ଡରେ ତାହିଆ ରହିଲା ନାହିଁ? ସୋସିଆଲ ମିଡିଆରୁ ଆରମ୍ଭ କରି ଏହାକୁ ନେଇ ଅନେକ ପୋଷ୍ଟର, ଭିଡିଓ ଓ ବିଭିନ୍ନ ଦାବି ଦେଖିବାକୁ ମିଳିଥିଲା। କିନ୍ତୁ ଆଜିର ଏହି ଭିଡିଓରେ ଆମେ କୌଣସି ଗୁଜବ ନୁହେଁ, ବରଂ ଶ୍ରୀମନ୍ଦିର ପରମ୍ପରା ଓ ଉପଲବ୍ଧ ସୂଚନା ଆଧାରରେ ବିଷୟଟିକୁ ବୁଝିବାକୁ ଚେଷ୍ଟା କରିବା। ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ତାହିଆ କଣ। ତାହିଆ ହେଉଛି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଏକ ବିଶେଷ ଶୋଭାମୟ ମୁକୁଟ ସଦୃଶ ଅଳଙ୍କାର। ଏହା ସଦୃଶ ଅଳଙ୍କାର। ଏହା ସୋଲା ଫୁଲ ଓ ପାରମ୍ପରିକ କଳାକୃତିରେ ତିଆରି ହୁଏ। ପହଣ୍ଡି ବିଜେ ସମୟରେ ତାହିଆ ପ୍ରଭୁଙ୍କ ଶୋଭାକୁ ଅଧିକ ବଢାଇଥାଏ। କାରଣ ଜାଣିବା ଆସନ୍ତୁ। ତେବେ 2026 ରଥଯାତ୍ରାରେ ଅନେକ ଭକ୍ତ ଲକ୍ଷ୍ୟ କରିଥିଲେ ଯେ ପହଣ୍ଡି ବେଳେ ଶ୍ରୀ ଜଗନ୍ନାଥଙ୍କ ମୁଣ୍ଡରେ ସାଧାରଣତଃ ଯେପରି ତାହିଆ ଦେଖାଯାଏ, ସେପରି ଦେଖାଯାଇ ନଥିଲା। ଏହାକୁ ନେଇ ଅନେକ ଗୁଜବ ପ୍ରଚାର ହୋଇଥିଲା। କେହି କହିଥିଲେ ପରମ୍ପରା ବଦଳିଗଲା ତ କେହି କହିଥିଲେ କୌଣସି ଅଶୁଭ ସଂକେତ। କିନ୍ତୁ ଏଭଳି ଦାବି ଗୁଡ଼ିକର ପ୍ରମାଣିତ ଆଧାର ନାହିଁ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ପ୍ରତ୍ୟେକ ନୀତି ନିର୍ଦ୍ଦିଷ୍ଟ ସେବାୟତଙ୍କ ଦ୍ୱାରା ଓ ପରମ୍ପରା ଅନୁଯାୟୀ କରାଯାଏ। କେବେ କେବେ ପରିସ୍ଥିତି, ସେବାର ଆବଶ୍ୟକତା କିମ୍ବା ନୀତିର କ୍ରମ ଅନୁଯାୟୀ ବାହ୍ୟ ସଦୃଶ୍ୟ ଦୃଶ୍ୟ କିଛି ଏପରି ପରିବର୍ତ୍ତନ ଦେଖାଯାଇପାରେ। ଏହାର ଅର୍ଥ ପରମ୍ପରା ଶେଷ ହୋଇଗଲା ବୋଲି ନୁହେଁ। ସେଥିପାଇଁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ପ୍ରତ୍ୟେକ କଥାକୁ ସତ୍ୟ ବୋଲି ବିଶ୍ୱାସ କରିବା ଠିକ ନୁହେଁ। ସରକାରୀ କିମ୍ବା ଶ୍ରୀମନ୍ଦିର ପକ୍ଷରୁ ଆସୁଥିବା କିମ୍ବା ଆସୁନଥିବା ସୂଚନାକୁ ଗୁରୁତ୍ୱ ଦେବା ଉଚିତ। ଆମ ପାଇଁ ସବୁଠାରୁ ବଡ଼ କଥା ହେଉଛି ପ୍ରଭୁଙ୍କ ପ୍ରତି ଭକ୍ତି ଓ ସେବା। ବାହ୍ୟ ଅଳଙ୍କାରରେ କୌଣସି ପରିବର୍ତ୍ତନ ଦେଖିଲେ ମଧ୍ୟ ପ୍ରଭୁଙ୍କ ମହିମା କେବେ କମେ ନାହିଁ। କାରଣ ଆପଣ ମତରେ ଏହି ବିଷୟରେ କଣ ଭାବନା ଅଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କିନ୍ତୁ ଦୟାକରି ଗୁଜବ କିମ୍ବା ଅପ୍ରମାଣିତ ସୂଚନା ସେୟାର କରନ୍ତୁ ନାହିଁ। ଏଇଭଳି ଜୟ ଜଗନ୍ନାଥ ସଂସ୍କୃତି, ରଥଯାତ୍ରା, ଶ୍ରୀମନ୍ଦିର ପରମ୍ପରା ଓ ଭକ୍ତିମୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲ ଦେବାଶିଷ ସାହୁ ଅଫିସିଆଲକୁ ସବସ୍କ୍ରାଇବ କରନ୍ତୁ। ମୁଁ ଆଉ ଏକ ନୂତନ ଭିଡ଼ିଓକୁ ନେଇ ଆସିବି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କୁ ଭଲ ପାଇ ଦିଅନ୍ତୁ। ଶେଷରେ ଏତିକି କହୁଛି, ଭକ୍ତି ହିଁ ସବୁଠାରୁ ବଡ଼, ଗୁଜବ ନୁହେଁ। ଜୟ ଜଗନ୍ନାଥ।